ଉପାନ୍ତବାସୀଙ୍କୁ ସରକାରଙ୍କ ପ୍ରତାରଣା। ରାସ୍ତା ନଥିବାରୁ ହନ୍ତସନ୍ତ ଆଦିବାସୀ ପରିବାର ଶିକ୍ଷା ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାରୁ ବଞ୍ଚିତ। 23 ବର୍ଷ ସ୍ଥିର ସରକାରର ଅପାରଗତାର ପ୍ରମାଣ। ବିପଦ ସଂକୁଳ ଶୋଚନୀୟ ଦୟନୀୟ। ରାସ୍ତା କହୁଛି ବିକାଶର ଅସଲ ଚିତ୍ର। ଗାଁରୁ ବାହାରିବା ପାଇଁ ପ୍ରତିଦିନ କରିବାକୁ ପଡ଼ୁଛି ସଂଘର୍ଷ। ଏ ଚିତ୍ର ହେଉଛି ନୟାଗଡ଼ ଦଶପଲା ଘୁରୁଡ଼ିପଡ଼ା ପଞ୍ଚାୟତର। ପାଇସିପଲ୍ଲୀ ଅଭୟାରଣ୍ୟ ଦେଇ ଘୁରୁଡ଼ିପଡ଼ା ଏବଂ ଟାକରା ପଞ୍ଚାୟତକୁ ସଂଯୋଗ କରୁଥିବା ଏହି ରାସ୍ତା 40 ଖଣ୍ଡ ଗ୍ରାମବାସୀଙ୍କ ପାଇଁ ଲାଇଫ୍ ଲାଇନ୍। କିନ୍ତୁ ଖାଲ ଖମା ଭର୍ତ୍ତି ମାଟି ରାସ୍ତା ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ପ୍ରତିବର୍ଷ ରାସ୍ତା ମରାମତି ପାଇଁ ଆସୁଛି ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ ମାଟି ଓ ମୋରମ ମୁଠାଏ ପକାଇ ଦେଇ ମାଲେମାଲ ହେଉଛନ୍ତି ବନ କର୍ମଚାରୀ। ତେଣୁ ଏହି କାର୍ଯ୍ୟ ଅନ୍ୟ ବିଭାଗକୁ ହସ୍ତାନ୍ତର କରି ତୁରନ୍ତ ପିଚୁ ରାସ୍ତା କରିବାକୁ ଦାବି କରିଛନ୍ତି ଲୋକେ। ଅସୁବିଧା ହେଲେ ତ ଏଇଟା ବହୁ ପ୍ରକାର ଅସୁବିଧା ହେଉଛି, ଯେଉଁଟାକି ଏଇ ରାସ୍ତା ପାଇଁ ପ୍ରଶାସନକୁ ଜଣେଇ ୟାର ରାଲି କରି କେସ୍ ବି ଖାଇଛୁ। ଆମେ ତ ଏଇ ଜଙ୍ଗଲ ଭିତରେ ସେ ବଣର ମାଙ୍କଡ଼ ପରି ପଡ଼ି ରହିଛୁ ନା, ଆମ କଥା ବୁଝୁଛି କିଏ? ବହୁବାର ମୋତେ କହିଲେ ମଧ୍ୟ ଏଇଟାକି ପ୍ରଶାସନକୁ ଜଣେଇ ପେପର ଫ୍ଲାକ୍ସ କରି ବହୁବାର ହାଲାଦୁଲା କରି ଆମର କଥା କେହି ଶୁଣୁନାହାନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ଟେରିଟୋରିଆଲ ଆଉ ଦୁଇଟା ମିଶିକି ଅଛି, ଟେରିଟୋରିଆଲ ଉଇଥ ୱାଇଲ୍ଡ ଲାଇଫ୍। ୱାଇଲ୍ଡ ଲାଇଫ୍ ଜମା ରାସ୍ତା ଛାଡ଼ୁନି, ଆଉ ଆର୍ଡି ନେଇଛି ବୋଲି କହୁଛନ୍ତି, ହେଲେ ରାସ୍ତାର କିଛି ନାହିଁ। ଆଉ ବର୍ଷା ଟିକିଏ ହେଲେ କାଦୁଅ ପ୍ରବଳ ହେଉଛି, ରୋଗୀ କିଏ ଥିଲେ ମଧ୍ୟ ବି ସେ ସେଠି ରହିଯାଉଛି, ଗାଡ଼ି ଆମ୍ବୁଲାନ୍ସ ଯିବା ଆସିବା ହେଇପାରୁନି। ରାସ୍ତା ନଥିବାରୁ ହନ୍ତସନ୍ତ ଗଣିଆ ଓ ଦଶପଲା ବ୍ଲକର 40 ଖଣ୍ଡ ଗ୍ରାମବାସୀ। ବର୍ଷା ଦିନେ ରାସ୍ତା ଖରାପ ଯୋଗୁଁ ପିଲାଙ୍କ ପାଠପଢ଼ାରେ ଲାଗୁଛି ଡୋରି। ପାଣି ପଙ୍କ ରାସ୍ତାରେ ସ୍କୁଲ ଯିବା ସମ୍ଭବ ହେଉନି। ସେହିପରି ଆମ୍ବୁଲାନ୍ସ ଆସିପାରୁନଥିବାରୁ ଏଠି ଖଟିଆ ଭରସା। ନିର୍ବାଚନ ସମୟରେ ନେତାମନ୍ତ୍ରୀ ଆସି ଅନେକ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନିର୍ବାଚନ ପରେ ସବୁ ପାଣିର ଗାର ପାଲଟିଯାଏ ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଯେତେବେଳେ ସେହି ରାସ୍ତାଟିକ ବର୍ଷା ସିଜିନ୍ରେ ଯେତେବେଳେ ଏହି ରାସ୍ତାରେ ଟିକେ ଲୋକ ଯିବା ଆସିବା କରୁଛନ୍ତି, ତାଙ୍କର ସାଧାରଣ ଯେଉଁଟା ଖାଲଖମା ଟିକେ ହେଉଛି, ବାଲି ଟିକେ ମୁରୁମ ଟିକେ ପକାଇ ଦେଇକି ତାଙ୍କେ ପୁଣି ଏ କାମକୁ ସମାଧାନ କରିଦେଉଛନ୍ତି। ଏଇଥିରେ 4 ଖଣ୍ଡ ଗ୍ରାମ ପଞ୍ଚାୟତ ଉପକୃତ ହୋଇଥିଲେ ବି ସୁଦ୍ଧା ପିଲାମାନଙ୍କର ପାଠ ପଢ଼ିବାର ଅସୁବିଧା, ଯିବା ଆସିବାର ଅସୁବିଧା, ରୋଗୀକି ମେଡିକାଲକୁ ଆଣିବା ଅସୁବିଧା, ସବୁ ପ୍ରକାର ସମସ୍ୟା ସୃଷ୍ଟି ହେଉଛି ଏହି ରୋଡ଼ ପାଇଁ। ରାସ୍ତା ନଥିବାରୁ ଦୁର୍ଦ୍ଦିନରେ ବିତୁଛି ଲୋକଙ୍କ ଜୀବନ। ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ତୁରନ୍ତ ଏଠାରେ ରାସ୍ତା ନିର୍ମାଣ କରିବାକୁ ସାଧାରଣରେ ଦାବି ହୋଇଛି। ନୟାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥଙ୍କ ସହ ଶିବରାମ ମହାପାତ୍ର, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।